ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ଗୋରସଙ୍ଗ ଗ୍ରାମରେ ବାପାକୁ ହତ୍ୟା କରି ପୁଅ ଫେରାର ଥିବା ବେଳେ 23 ଦିନ ପରେ ପୁଅକୁ ରାଜ୍ୟ ବାହାରୁ ଗିରଫ କଲା ସିମୁଳିଆ ପୋଲିସ। ସାମାନ୍ୟ ବଚସରୁ ହୋଇଥିଲା ହତ୍ୟାକାଣ୍ଡ। ସିମୁଳିଆ ଥାନା ଗୋରସଙ୍ଗ ଗ୍ରାମର ଗତ 16 ତାରିଖରେ ବାପା ପ୍ରଭାକର ବେହେରାଙ୍କୁ ଠେଙ୍ଗାରେ ପିଟିପିଟି ମାରିଦେଇଥିଲା ପୁଅ ରମେଶ ଚନ୍ଦ୍ର ବେହେରା। ବାପାକୁ ହତ୍ୟା କରି ଘର ପଛପଟ ବିଲରେ ପୋତି ଫେରାର ହୋଇଯାଇଥିଲେ ରମେଶ। ଗତ 21 ତାରିଖରେ ବାପାକୁ ଭାଇ ହତ୍ୟା କରିଥିବା ନେଇ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଛାନ୍ଭିନ୍ ପରେ ଘର ନିକଟରେ ପଚା ଗନ୍ଧ ଆସୁଥିବା ନେଇ ଅଞ୍ଚଳବାସୀ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ପୋଲିସ ଉକ୍ତ ସ୍ଥାନକୁ ଖୋଳିବା ପରେ ବାପା ପ୍ରଭାକରଙ୍କର ମୃତଦେହ ଉଦ୍ଧାର କରି ହତ୍ୟା ମାମଲା ରୁଜୁ କରି ସିମୁଳିଆ ଆଇଆଇସି ସୋନଲତା ମିଞ୍ଜଙ୍କ ନେତୃତ୍ୱରେ ପୁଅ ରମେଶକୁ ଗିରଫ ପାଇଁ 2ଟି ଟିମ୍ ଗଠନ କରିଥିଲେ। ଶେଷରେ ହାଇଦ୍ରାବାଦ ଏକ ଅଞ୍ଚଳରୁ ପୋଲିସ ରମେଶକୁ ଗିରଫ କରିଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା। ପରେ ଅଭିଯୁକ୍ତଙ୍କୁ ସିମୁଳିଆ ପୋଲିସ ଗୋରସଙ୍ଗ ଗ୍ରାମରେ ରମେଶଙ୍କ ଘରକୁ ନେଇଥିଲେ। ବାପ ହତ୍ୟାକାଣ୍ଡର ଅଭିଯୁକ୍ତ ପୁଅ ରମେଶ କାହାଣୀ ବଖାଣିଥିଲା। ଯେମିତିକି ଆପଣମାନେ ଜାଣିଥିବେ, ସେ ମମତା ମଲ୍ଲିକ ବୋଲି ଜଣେ ଝିଅ, ସିଏ ରିପୋର୍ଟ କରିଥିଲେ କି ତାଙ୍କ ଶାଶୁଘର ହେଉଛି ଜୋରାଗଡ଼ିଆ କୁପାରୀ ଖଇରା ଥାନାର। ସେ ରିପୋର୍ଟ କରିଥିଲେ କି ତାଙ୍କ ଘରେ ତାଙ୍କ ଭାଇ ଆଉ ତାଙ୍କ ଭାଇ ତାଙ୍କ ବାପା ମାଆଙ୍କୁ ରେଗୁଲାରଲି ବାଡ଼ିଆବାଡ଼ି କରନ୍ତି ଜମି ଆଉ ପଇସା ଡିସ୍ପ୍ୟୁଟ୍କୁ ନେଇକି। ଆଉ ସେଇ ଡିସ୍ପ୍ୟୁଟ୍ରେ ବାଡ଼ାବାଡ଼ି କଲା ପରେ ସେ ଖବର ପାଇଥିଲେ କି 21 ତାରିଖ ଦିନ କି ତାଙ୍କ ଘରୁ ଦୁର୍ଗନ୍ଧ ଆସୁଛି, ତାଙ୍କ ପଡ଼ିଶା ଲୋକମାନେ ତାଙ୍କୁ ଫୋନ୍ କରି କରିଥିଲେ। ତା ଫଳରେ କି ସେ ଆସିକି ନିଜ ଘର ଚେକ୍ କଲାବେଳକୁ ଘରଟା ବାହାର ପଟୁ ତାଲା ଦିଆଯାଇଥିଲା ଏବଂ ଦୁର୍ଗନ୍ଧ ଆସୁଥିଲା। ତେଣୁ ସେଇ ଅନୁସାରେ ସେ ରିପୋର୍ଟ କରିଥିଲେ ଥାନାରେ, ସସ୍ପେସନ୍ କରିକି ତାଙ୍କ ମାଆ ବାପା ଦୁଇ ଜଣଙ୍କୁ ତାଙ୍କ ଭାଇ ଆଇଦର ମାରିକି କିମ୍ବା କେହି ଜଣେ ଆଉ ଜଣେ ବାହାର ଲୋକ ଆସି ମାରିକି ତାଙ୍କୁ ପୋତି ଦେଇକି ପଳାଇଛି। ସେଇ ଅନୁସାରେ ରିପୋର୍ଟରେ ସିମୁଳିଆରେ 174/24 କେସ୍ର ରେଜିଷ୍ଟ୍ରେସନ୍ ହୋଇଥିଲା। କେସ୍ ରେଜିଷ୍ଟ୍ରେସନ୍ ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଗାଁ ଲୋକଙ୍କ ସହାୟତାରେ ତାଙ୍କ ଘର ଭିତରକୁ ଯାଇ ତାଙ୍କ ବ୍ୟାକ୍ୟାର୍ଡ଼ରେ ଦେଖିଥିଲେ କି ତାଙ୍କ ବ୍ୟାକ୍ୟାର୍ଡ଼ରେ କିଛି ମାନେ ମାଟି ଡିସପ୍ଲେସମେଣ୍ଟ ହେବାର ସାଇନ୍ ଥିଲା, ଯାହାଫଳରେ କି ତାଙ୍କ ସସ୍ପେସନ୍ ସତ ଲାଗିଥିଲା କିଏ ନା କିଏ ତାଙ୍କୁ ପୋତିକି ରଖାହେଇଛି। ତାପରେ ଆମେ JCB ୟୁଜ୍ କରିକି ତାଙ୍କର ଯିଏ କମ୍ପ୍ଲେନାଣ୍ଟ ଯିଏ ମମତା ମଲ୍ଲିକଙ୍କ ବାପା ପ୍ରଭାକର ବେହେରା ତାଙ୍କର ଆମେ ପାଇଥିଲେ ଡେଡ଼ବଡ଼ି ପାଇଥିଲେ ଏବଂ ସେଇ ତାପରେ ଏବଂ ଆହୁରି କାଳେ କିଛି ଡେଡ଼ବଡ଼ି ଥିବ ବୋଲି କହିକି ତା ପରଦିନ ଏବେ 22 ତାରିଖରେ ଆମେ JCB ଲଗେଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଘର ସର୍ଚ୍ଚ କରାହେଇଥିଲା, ମାନେ ଖୋଳାଖୋଳି କରିକି ତାକୁ କୌଣସି ଡେଡ଼ବଡ଼ି ମିଳିନଥିଲା। ଇଣ୍ଟରେଷ୍ଟିଂଲି 24 ତାରିଖ ଦିନ ସିଏ ଆମର ସେ ଯେଉଁ ଡିସିଡ୍ ଯିଏ ତାଙ୍କ ୱାଇଫ୍ ଯିଏ ହେବେ ସିଏ ଫେରି ଆସିଥିଲେ ତାଙ୍କ ଘର ପାଖକୁ। ତାପରେ ଆମେ ଖବର ପାଇ ତାଙ୍କୁ ଯେତେବେଳେ ଯାଇକି ପଚରାପଚରି କଲୁ, ସିଏ ତାଙ୍କ ଡିସିଡ୍ର ୱାଇଫ୍ର ନାଁ ଥିଲା ଚମ୍ପା ବେହେରା। ତାଙ୍କୁ ପଚରାପଚରି କଲା ପରେ ଏଣ୍ଟାୟାର ଇନ୍ସିଡେଣ୍ଟ ଜଣାପଡ଼ିଥିଲା କି ତାଙ୍କର କହିବା ମୁତାବକ ଏକ୍ଜାମିନେସନ୍ ଅନୁସାରେ କି ତାଙ୍କ ପୁଅ ତାଙ୍କୁ ତାଙ୍କ ସ୍ୱାମୀ ଦୁଇ ଜଣଙ୍କୁ ବାଡ଼ାବାଡ଼ି କରିଥିଲେ 16 ତାରିଖ ରାତିରେ। ତାପରେ ସେଇ ବାଡ଼ାବାଡ଼ି କରିବା ସମୟରେ ତାଙ୍କୁ ତାଙ୍କ ସ୍ୱାମୀଙ୍କର ଡେଥ୍ ହେଇଯାଇଥିଲା ଏବଂ ତା ପରଦିନ ରାତିରେ ସେ ତାଙ୍କୁ ଖୋଳାଖୋଳି କରିକି ପୋତିଥିଲେ। ଆଉ ଏବଂ ତାପରେ 2-3 ଦିନ ସେ ଗାଁ ଛାଡ଼ି 2-3 ଦିନ ପରେ ସେ ଗାଁ ଛାଡ଼ିକି ପଳେଇଥିଲେ କାଳେ ଗନ୍ଧ ଫନ୍ଧ ହେବ ଏବଂ ଯାଇକି 2-3 ଦିନ ପୁଣି 2-3 ଦିନ ଆମର ରେଲୱେ ଷ୍ଟେସନ୍ରେ ରହି ତାପରେ ସେ ତାଙ୍କୁ ତାପରେ କୁଆଡ଼େ ପଳେଇଛି। ତାପରେ ଆମେ ଯେତେବେଳେ ଆକ୍ୟୁଜ୍ର ଆଇଡେଣ୍ଟିଟି ଜାଣିଲା ପରେ ତାପରେ ଆମର 2-3ଟା ଟିମ୍ ତିଆରି ହୋଇଥିଲା। ସେ 3ଟା ଟିମ୍ ଗୋଟେ ଟିମ୍ ଆମର ସେ ତାଙ୍କ କହିବା ମୁତାବକ ବାଲେଶ୍ୱର ଆଉ ଭଦ୍ରକର ରେଲୱେ ଷ୍ଟେସନ୍ ଏବଂ ଅନ୍ୟାନ୍ୟ ଜାଗା ବସ୍ଷ୍ଟାଣ୍ଡରେ ଚେକ୍ କରିବା ପାଇଁ ସର୍ଚ୍ଚ ଜାରି ହୋଇଥିଲା। ତା ସହିତ ସାଇବର ଗୋଟେ ଟିମ୍ ହୋଇଥିଲା, ସାଇବର ଆଉ ଟେକ୍ନିକାଲ ହେଲ୍ପରେ ସେମାନଙ୍କର ଯେଉଁ ଗାଡ଼ି ନେଇକି ଯାଇଥିଲା ତା'ର ବାଇକ୍ ତା'ର କିଛି ଡିଟେଲ୍ ଏବଂ ମୋବାଇଲର କିଛି ଡିଟେଲ୍ ଅନୁସାରେ ଏବଂ ଆଉ ଗୋଟେ ଟିମ୍ ଓଡ଼ିଶା ବାହାରକୁ ଯାଇଥିଲା ଏବଂ ସକ୍ସେସଫୁଲି କେସ୍ ହେବାର 20 ଦିନ ପରେ ସେ ଆକ୍ୟୁଜ୍କୁ ଆମେ ଧରିବାରେ ସଫଳ ହେଇଛୁ ଏବଂ ସେ ମଧ୍ୟ ପୋଲିସ ଆଗରେ ତା'ର ଦୋଷ ସ୍ୱୀକାର କରିଛି। ଆଜି କିଛି ଅଛି କି ତାକୁ ନେଇକି ସେ ଘଟଣାସ୍ଥଳକୁ ଯିବା କିଛି ସେଟା ଏଭିଡେନ୍ସରେ ଯାହା ଯାହା ଆସିବ ଆଉ କିଛି ଜବତ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ କି ଜବତ ହେଇନି ଏଭିଡେନ୍ସ ଅନୁସାରେ ଆମେ ହତ୍ୟାର କାରଣ କ'ଣ ହତ୍ୟାର କାମ କାରଣ ହେଉଛି କି ଇଏ ପିଲାଟା ତା'ର ଯେହେତୁ ଇଏ ତା ବାପା ତାକୁ କିଛି ଅବଜେକ୍ସନ୍ କରନ୍ତି ଏବଂ ଗୋଟେ ତାକୁ ଯାଇକି ଗୋଟେ ମଦ ଦୋକାନରେ ଖୋଜାଖୋଜି କରୁଛନ୍ତି ଆସିଥିଲା କି କ'ଣ ତାକୁ ସେଟା ଖରାପ ଲାଗିଛି ମଦ ଦୋକାନରେ କାଇଁ ପଚାରୁଛି ଆସିକି ଝଗଡ଼ା କରୁଛି ଆଉ ଝଗଡ଼ା କରିବା ସମୟରେ
ତାଙ୍କର ଯେମିତି ରେଗୁଲାରଲି ଝଗଡ଼ା କରେ ବାପା ମାଆ ସହିତ, ସେଇ ଟାଇପ୍ର ଝଗଡ଼ା କଲାବେଳେ ଗୋଟେ ବାଡ଼ିରେ ବାଡ଼େଇଛି ତାକୁ ବହୁତ ବାଡ଼ିରେ ବାଡ଼େଇବା ସମୟରେ ତାର ଜମି ବିବାଦ ଏପର୍ଯ୍ୟନ୍ତ ସେମିତି ମାନେ ଆମେ ଏଭିଡେନ୍ସ ପାଇନୁ କି ଜମି ବିବାଦରେ କିଛି ଅଛି ବୋଲି। ମାଇଲା କେମିତି? ମାଇଲା ଗୋଟେ ସେ ଯେଉଁ ଢିଙ୍କିଆ ଯେଉଁ କହନ୍ତି ସେଇ ଢିଙ୍କିଆ ବାଡ଼ି କୋଡ଼ି ଗୋଡ଼କୁ ଭାଙ୍ଗିଥିଲା ପ୍ଲସ୍ ବାଡ଼ାବାଡ଼ି କଲାବେଳେ ତା ମୁଣ୍ଡ ବାଡ଼ ହେଇଥିଲା। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।